ବିଶ୍ୱ ଶୌଚାଳୟ ଦିବସ କେବେ ପାଳନ କରାଯାଏ? ଏନ୍ସର୍, ନଭେମ୍ବର 19 ତାରିଖରେ। ତାପରେ 2 ନମ୍ବର କ୍ୱେଶ୍ଚନ୍, ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଇଥାଏ? ଏନ୍ସର୍, ଡିସେମ୍ବର 1 ତାରିଖରେ। ତାପରେ 3 ନମ୍ବର କ୍ୱେଶ୍ଚନ୍, ଗାନ୍ଧୀ ଜୟନ୍ତୀ କେବେ ପାଳନ କରାଯାଏ? ଏନ୍ସର୍, ଅକ୍ଟୋବର 2। 4 ନମ୍ବର କ୍ୱେଶ୍ଚନ୍, ନେତାଜୀ ଜୟନ୍ତୀ କେବେ ପାଳନ କରାଯାଏ? ଏନ୍ସର୍, ଜାନୁଆରୀ 23 ତାରିଖରେ। 5 ନମ୍ବର କ୍ୱେଶ୍ଚନ୍, ଗଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ଏନ୍ସର୍, ଜାନୁଆରୀ 26 ତାରିଖରେ। 6 ନମ୍ବର କ୍ୱେଶ୍ଚନ୍, ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ଏନ୍ସର୍, ଅଗଷ୍ଟ 15 ତାରିଖରେ। 7 ନମ୍ବର କ୍ୱେଶ୍ଚନ୍, କୃଷକ ଦିବସ କେବେ ପାଳନ କରାଯାଏ? ଏନ୍ସର୍, ଡିସେମ୍ବର 23 ତାରିଖରେ। 8 ନମ୍ବର କ୍ୱେଶ୍ଚନ୍, ନାଭି ଡେ କେବେ ପାଳନ କରାଯାଏ? ଏନ୍ସର୍, ଡିସେମ୍ବର 4 ତାରିଖରେ। 9 ନମ୍ବର କ୍ୱେଶ୍ଚନ୍, ଉତ୍କଳ ଦିବସ କେବେ ପାଳନ କରାଯାଏ? ଏନ୍ସର୍, ଏପ୍ରିଲ 1 ତାରିଖରେ। 10 ନମ୍ବର କ୍ୱେଶ୍ଚନ୍, ଶହୀଦ ଦିବସ କେବେ ପାଳନ କରାଯାଏ? ଏନ୍ସର୍, ଜାନୁଆରୀ 30 ତାରିଖରେ। 11 ନମ୍ବର କ୍ୱେଶ୍ଚନ୍, ଅନ୍ତରାଷ୍ଟ୍ରୀୟ ମହିଳା ଦିବସ କେବେ ପାଳନ କରାଯାଏ? ଏନ୍ସର୍, ମାର୍ଚ୍ଚ 8 ତାରିଖରେ। 12 ନମ୍ବର କ୍ୱେଶ୍ଚନ୍, ଅନ୍ତରାଷ୍ଟ୍ରୀୟ ସାକ୍ଷରତା ଦିବସ କେବେ ପାଳନ କରାଯାଏ? ଏନ୍ସର୍, ସେପ୍ଟେମ୍ବର 8 ତାରିଖରେ। 13 ନମ୍ବର କ୍ୱେଶ୍ଚନ୍, ଗୁରୁ ଦିବସ କେବେ ପାଳନ କରାଯାଏ? ଏନ୍ସର୍, ସେପ୍ଟେମ୍ବର 5 ତାରିଖରେ। 14 ନମ୍ବର କ୍ୱେଶ୍ଚନ୍, ଶିଶୁ ଦିବସ କେବେ ପାଳନ କରାଯାଏ? ଏନ୍ସର୍, ନଭେମ୍ବର 14 ତାରିଖରେ। 15 ନମ୍ବର କ୍ୱେଶ୍ଚନ୍, ପ୍ରବାସୀ ଭାରତୀୟ ଦିବସ କେବେ ପାଳନ କରାଯାଏ? ଏନ୍ସର୍, ଜାନୁଆରୀ 9 ତାରିଖରେ। 16 ନମ୍ବର କ୍ୱେଶ୍ଚନ୍, ବିବେକାନନ୍ଦ ଜୟନ୍ତୀ କେବେ ପାଳନ କରାଯାଏ? ଏନ୍ସର୍, ଜାନୁଆରୀ 12 ତାରିଖରେ। 17 ନମ୍ବର କ୍ୱେଶ୍ଚନ୍, ରାଷ୍ଟ୍ରୀୟ କ୍ୟାନ୍ସର ଦିବସ କେବେ ପାଳନ କରାଯାଏ? ଏନ୍ସର୍, ନଭେମ୍ବର 7 ତାରିଖରେ। 18 ନମ୍ବର କ୍ୱେଶ୍ଚନ୍, ରାଷ୍ଟ୍ରୀୟ ଶିକ୍ଷା ଦିବସ କେବେ ପାଳନ କରାଯାଏ? ଏନ୍ସର୍, ନଭେମ୍ବର 11 ତାରିଖରେ। 19 ନମ୍ବର କ୍ୱେଶ୍ଚନ୍, ଭାରତ ଛାଡ଼ ଆନ୍ଦୋଳନ ଦିବସ କେବେ ପାଳନ କରାଯାଏ? ଏନ୍ସର୍, ଅଗଷ୍ଟ 9 ତାରିଖରେ। 20 ନମ୍ବର କ୍ୱେଶ୍ଚନ୍, ରାଷ୍ଟ୍ରୀୟ ଖେଳ ଦିବସ କେବେ ପାଳନ କରାଯାଏ? ଏନ୍ସର୍, ଅଗଷ୍ଟ 29। 21 ନମ୍ବର କ୍ୱେଶ୍ଚନ୍, ବିଶ୍ୱ ବରିଷ୍ଠ ନାଗରିକ ଦିବସ କେବେ ପାଳନ କରାଯାଏ? ଏନ୍ସର୍, ଅଗଷ୍ଟ 21 ତାରିଖରେ। ତାପରେ ରହିଛି 22 ନମ୍ବର କ୍ୱେଶ୍ଚନ୍, ମଦର ଟେରେସା ଜୟନ୍ତୀ କେବେ ମନାଯାଏ? ଏନ୍ସର୍, ଅଗଷ୍ଟ 26। ତାପରେ ରହିଛି 23 ନମ୍ବର କ୍ୱେଶ୍ଚନ୍, ଜଳ ଦିବସ କେବେ ପାଳନ କରାଯାଏ? ଏନ୍ସର୍, ମାର୍ଚ୍ଚ 22 ତାରିଖରେ। 24 ନମ୍ବର କ୍ୱେଶ୍ଚନ୍, ବିଶ୍ୱ ଯକ୍ଷ୍ମା ଦିବସ କେବେ ପାଳନ କରାଯାଇଥାଏ? ଏନ୍ସର୍, ମାର୍ଚ୍ଚ 25। 26 ନମ୍ବର କ୍ୱେଶ୍ଚନ୍, ଏଇଟା ଗୋଟେ ଡବଲ ହୋଇଯାଇଛି, ରାଷ୍ଟ୍ରୀୟ ବିଦ୍ୟାର୍ଥୀ ଦିବସ କେବେ ପାଳନ କରାଯାଏ? ଏନ୍ସର୍, ଜୁଲାଇ 9 ତାରିଖରେ। 26 ନମ୍ବର କ୍ୱେଶ୍ଚନ୍, କାର୍ଗିଲ ବିଜୟ ଦିବସ କେବେ ପାଳନ କରାଯାଏ? ଏନ୍ସର୍, ଜୁଲାଇ 26 ତାରିଖରେ। 27 ନମ୍ବର କ୍ୱେଶ୍ଚନ୍, ଜାତୀୟ ବିଜ୍ଞାନ ଦିବସ କେବେ ପାଳନ କରାଯାଏ? ଏନ୍ସର୍, ଫେବୃଆରୀ 28 ତାରିଖରେ। 28 ନମ୍ବର କ୍ୱେଶ୍ଚନ୍, ପଞ୍ଚାୟତିରାଜ ଦିବସ କେବେ ପାଳନ କରାଯାଏ? ଏନ୍ସର୍, ମାର୍ଚ୍ଚ 22 ତାରିଖରେ। 30 ନମ୍ବର କ୍ୱେଶ୍ଚନ୍, ବିଶ୍ୱ ସ୍ୱାସ୍ଥ୍ୟ ଦିବସ କେବେ ପାଳନ କରାଯାଏ? ଏନ୍ସର୍, ଏନ୍ସର୍ ଏପ୍ରିଲ 7 ତାରିଖରେ। 31 ନମ୍ବର କ୍ୱେଶ୍ଚନ୍, ବିଶ୍ୱ ଶ୍ରମିକ ଦିବସ କେବେ ପାଳନ କରାଯାଏ? ଏନ୍ସର୍, ମେ 1 ତାରିଖରେ। ତାପରେ କ୍ୱେଶ୍ଚନ୍ 32, ବିଶ୍ୱ ତମ୍ବାଖୁ ଦିବସ କେବେ ପାଳନ କରାଯାଏ? ଏନ୍ସର୍, ମେ 31। 33 ନମ୍ବର କ୍ୱେଶ୍ଚନ୍, ଜାତିସଂଘ ଦିବସ କେବେ ପାଳନ କରାଯାଏ? ଏନ୍ସର୍, ଅକ୍ଟୋବର 24 ତାରିଖରେ। ତାପରେ 34 ନମ୍ବର କ୍ୱେଶ୍ଚନ୍, କର୍କଟ ବିରୋଧୀ ଦିବସ କେବେ ପାଳନ କରାଯାଏ? ଏନ୍ସର୍, ନଭେମ୍ବର 7 ତାରିଖରେ। 35 ନମ୍ବର କ୍ୱେଶ୍ଚନ୍, ମାନବ ଅଧିକାର ଦିବସ କେବେ ପାଳନ କରାଯାଏ? ଏନ୍ସର୍, ଡିସେମ୍ବର 10 ତାରିଖରେ। 36 ନମ୍ବର କ୍ୱେଶ୍ଚନ୍, ବିଶ୍ୱ ନିଶାମୁକ୍ତି ଦିବସ କେବେ ପାଳନ କରାଯାଏ? ଏନ୍ସର୍, ଜୁନ୍ 24 ତାରିଖରେ। 37 ନମ୍ବର କ୍ୱେଶ୍ଚନ୍, ବିଶ୍ୱ ରକ୍ତଦାନ ଦିବସ କେବେ ପାଳନ କରାଯାଏ? ଏନ୍ସର୍, ଜୁନ୍ 14। 38 ନମ୍ବର କ୍ୱେଶ୍ଚନ୍, ଶାସ୍ତ୍ରୀ ଜୟନ୍ତୀ କେବେ ପାଳନ କରାଯାଏ? ଏନ୍ସର୍, ଅକ୍ଟୋବର 2, ଗାନ୍ଧୀ ଜୟନ୍ତୀଙ୍କ ଦିନ। 40 ନମ୍ବର କ୍ୱେଶ୍ଚନ୍, ଖ୍ରୀଷ୍ଟମାସ ଡେ କେବେ ପାଳନ କରାଯାଏ? ଡିସେମ୍ବର 25। ଲାଷ୍ଟ କ୍ୱେଶ୍ଚନ୍, ରାଷ୍ଟ୍ରୀୟ ଏକତା ଦିବସ କେବେ ପାଳନ କରାଯାଏ? ଉତ୍ତର, ଅକ୍ଟୋବର 31। ଫ୍ରେଣ୍ଡସ୍, ଏହା ଥିଲା ଆମର ଆଜି 40 କ୍ୱେଶ୍ଚନ୍। ଆଶା କରୁଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଥିଲା। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। ରହୁଛି, ନମସ୍କାର।